ଆଜି ବଡ଼ ଧରଣର ବଡ଼ ସଫଳତା ଆଉ ବଡ଼ ଧରଣର ଗଞ୍ଜେଇ ଜବତ କରିଛନ୍ତି ତେବେ କେଉଁ ଅଞ୍ଚଳ ଗଞ୍ଜେଇ ଜବତ କରିଛନ୍ତି କାହା ନିର୍ଦ୍ଦେଶ କ୍ରମେ ଆଉ କେତେ ଆମ ଏକ୍ସାଇଜ୍ କମିଶନର ସାର୍ ରାୟଗଡ଼ା କଲେକ୍ଟର ସାର୍ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ଅର୍ଡ଼ର୍ସରେ ଆମେ ଯାଇଥିଲୁ କାଶୀପୁର ବ୍ଲକ ଟିକ୍ରି ଥାନା ଅନ୍ତର୍ଗତ ଗାଁ ହେଉଛି ସିନ୍ଦେର ପଦର ସେଠି ଆମେ 4 କ୍ୱିଣ୍ଟଲ୍ 65 କେଜି ଗଞ୍ଜେଇ ଜବତ କରିଛୁ ଜଣେ ମହିଳାଙ୍କ ସହିତ 3 ଜଣ ଲୋକ ଗିରଫ ହୋଇଛନ୍ତି ଆନୁମାନିକ ମୂଲ୍ୟ କେତେ ହେବ ଗଞ୍ଜେଇର 37,20,000 ଗିରଫ ହୋଇଛନ୍ତି ମ୍ୟାଡ଼ାମ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ହଁ ତାଙ୍କୁ ଗିରଫ କରି ଆମେ କୋର୍ଟ ଫରୱାର୍ଡିଂ କରୁଛୁ ତାଙ୍କର ଏନ୍ଡିପିଏସ୍ ଆକ୍ଟର ଅଣ୍ଡର ସେକ୍ସନ୍ 20B2C ଆମେ ପ୍ରେରିତ ଆପଣଙ୍କ ଭଲ ପାଇବା ଆମର ଶକ୍ତି ଆମେ ଦେଖାଇବୁ ଆପଣଙ୍କୁ ସଠିକ୍ ନିରପେକ୍ଷ ଏବଂ ନିର୍ଭୀକ ଖବର ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା ଆପଣଙ୍କ ହାତ ପାହାନ୍ତରେ ପହଞ୍ଚାଇବୁ ଦେଶ ବିଦେଶର ଟିକ୍ନିକ୍ ଖବର ଆମ ସହିତ ଯୋଡ଼ି ରହିବା ପାଇଁ ଏବେ ହିଁ ରିପୋର୍ଟର୍ ଷ୍ଟୁଡିଓକୁ ଫଲୋ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।